ବାହାଘର ଭୋଜି ପାଇଁ ରଖିଥିବା ଛେଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର କନ୍ପଲ୍ଲୀ ପଡ଼ାର ଶିବୁ ବର୍ଗଙ୍କ ବନ୍ଧୁ ବାନ୍ଧବଙ୍କୁ ମାଂସ ଭୋଜି ଦେବା ପାଇଁ 11 ଛେଳି କିଣି ଘର ନିକଟରେ ଥିବା ଏକ ଷ୍ଟୋର୍ରୁମ୍ରେ ରଖିଥିଲେ। ଗତକାଲି ରାତିରେ 10 ଛେଳିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ଆଜି ସକାଳୁ ଛେଳି ଚୋରି ହୋଇଥିବା ଦେଖିବା ପରେ ଶିବୁ ବର୍ଗଙ୍କ ମା କାନ୍ଦି କାନ୍ଦି ଚୋରଙ୍କୁ ଶାସ୍ତି ଦେବାକୁ ବଲାଙ୍ଗୀର ଆଦର୍ଶ ଥାନାରେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ 11 ପଟ ଛେଳି ମିଲ୍ଛା କିଣିଥିଲୁ ଆଜ୍ଞା ବିହାରର ଲାଗି ମାସେକର ଆଗରୁ ଚୋରଉଥିଲୁ। ଆଉ ଇଟା ଆଜିକା ବିହା ଅଛେ ଆଉ କିଏ ଯେ ତାଲା ଫୁଟେଇ କରି ନେଇଯାଇଛେ। ତାଲା ତୁଲି ରଙ୍ଗେ ପଟେ ଝାଡ଼ା ହେଉଥିଲା ସେଟାକେ ଛାଡ଼ି ଯାଇଛେ ଆର୍ 10 ପଟ ନେଇଯାଇଛେ। ମୋର ପୁଅର ବିହା ଥିଲା ଆଜ୍ଞା ଆଜିକା ବହୁତ କଷ୍ଟ ଆଜ୍ଞା। ଏକଲା କାମ କରୁଛେ କିଏ ଆଉ 3 ନି କାମ କର୍ବା ଆଉ ନେଇ ଦେଇଛନ୍। ଆଉ ବୁଝିଦେବି ବୋଲି ଘିନିଥିଲୁ 1,50,000 ଆଜ୍ଞା। ପଟେ ଝାଡ଼ା ହେଲା ଛାଡ଼ି ଯାଇଛେ ଆର୍ 10 ପଟ ନେଇଯାଇଛନ୍। କାଣା କର୍ମୁ ଆଜ୍ଞା ଚୁରେଇ ନେଇଯାଇଛନ୍। କାଣା କର୍ସୁ ବୋଲି କରି କିଛି ମୁଡ଼ କାମ ନି ଦେବାର୍ କେନ୍।